ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କ ସରୋଜ ପୂଜାରୀ। ତ ମୋର ଚ୍ୟାନେଲ ସମ୍ବଲପୁରିଆ କାନ୍ହା କି ଆପଣଙ୍କୁ ସ୍ୱାଗତ କରୁଛେ। ତ ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ମୁଁ ଏନ୍ତା କହିସି ଆପଣମାନଙ୍କୁ ମୋର ଜୁହାର ସାର୍ମାନଙ୍କୁ ମୋର ଢେର ସାରା ଆଶାଙ୍କମାନଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ସକାଳ ପାଇଯାଇଛି ବେଲେ ଆପଣମାନଙ୍କର ବହୁତଟେ ତାମାନେ କମେଣ୍ଟସ୍ ଦେଖିଲି, ମୁଇଁ ପର୍ସନାଲ ମେସେଜ ଦେଖିଲି ଯେ କଲେଜର ଭିଡ଼ିଓ କେନ୍ତା ନେବା ଦାଦା ବୋଲିକରି। ତ କଲେଜ ତ ସରିଯାଇଛି, ପିଜି ସରିଗଲା। ତ କଲେଜର ଭିଡ଼ିଓ ଆପଣ ସିଏଲସି ଆଜି ଆପ୍ଲାଏ କରି ଯାଉଛୁ, ତ ବନେଇ ଦେଉଛୁ କଲେଜରେ କେନ୍ତା ହାଲଚାଲ ଅଛି ଆଇନେ ଦେଖେଇଦେମି। ତ ଭିଡ଼ିଓରେ ଜୁଡ଼ି ରହୁନ୍ ଆଉ କଲେଜର ଭିଡ଼ିଓର ଏନ୍ଜୟ ନଉନ୍। ତ ଏହା ଯେନ୍ ବାହାରମୁ ଏହା ହିଁ ଟାଇମ୍ ହେଇଯାଇଛି ପୁରା 10:55। ତାର ଆଗରୁ କହିଦେଉଛେ ଯଦି ଭଲ ଲାଗବା ଭିଡ଼ିଓ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ ସମ୍ପରେ କାହିଁକି ଆଶାର କରମା ନା ବୋଲବେ। ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ମୋଟିଭେସନ୍ ମିଲ୍ବା ତା କି ଏନ୍ତା ବନେଇ ଚାଲମା। ତ ସିଏଲସି ଆଜି ଆପ୍ଲାଏ କରି ଯାଉଛୁ, ଦେଖ କେନ୍ତା କେନ୍ତା ପ୍ରୋସେସ୍ ହେଉଛି ଆଉ କଲେଜ ଟିକେ ଦେଖିଦେବା। ତ ଅଧିକା କିଛି ଟାଇମ୍ ୱେଷ୍ଟ ନାଗରେ ଭିଡ଼ିଓକେ ଷ୍ଟାର୍ଟ କର। ତ ଏଇଟା ଚାଇନା ଗେଟ୍ ପଳେଇ ଆଣ ବୋଲେ କଲେଜ ପଳେଇ ଆଣ ଦେଖେଇଦେଉଛି ପାରୁଛନ୍ ଚାଇନା ଗେଟ୍ ପଛାଡ଼ୁ। ତ ଏଇଟା ପାୟ ବାଗିରେ ହେଇଯାଇଥିଲି ଚାଇନା ଗେଟ୍ କୁହା ହେଉଛି ଯେତେକି। ତ ବହୁତ ଦିନ ବାଦ କଲେଜ ଯାଇଛୁ, ଟିକେ ଦେଖିଦେଉ ନଜାରା କେନ୍ତା ଅଛି। ଏଇଟା ଦେଖିପାରୁଛନ୍ ଏକ ନମ୍ବର ଅଛେ, ସାଇକେଲ ଉପରେ ହେଇଯାଉଛେ ଗୁପଚୁପ ଠେଲା ଠୁଲି ସବୁ ଆମର ସାଇକେଲ ବାଲା ପଳେଇ ଆଣ। ଲାଇବ୍ରେରୀ ପଞ୍ଚାୟତ ମହାବିଦ୍ୟାଳୟ ଦେଖ ଦେଖିପାରୁଛ ଆପଣ ପଛାଡ଼େ ସାଇକେଲ ଷ୍ଟାଣ୍ଡ ପୁରା ସାଇକେଲ ପେକା ପେକ୍ ହେଇଯାଇଛି ପୁରା। ତ ବହୁତ ଦିନ ବାଦ କଲେଜ ଯାଉଛୁ, ଯାଉ ଭିତରକେ ଦେଖ କେନ୍ତା କେନ୍ତା ମାହୋଲ ଅଛେ ଇଏ। ଆଉ ସିଆଡ଼େ ସାଙ୍ଗମାନେ ୱେଟ୍ କରିଛନ୍, ତ ହେନ୍କେ ବି ଯିବା। ଦେଖିବ କ'ଣ ଗଜ ପତର କଲେଜ ଏଣ୍ଟ୍ରି ହେଲେ, ବଟ୍ ଆମେ ଇଆଡ଼େକେ ଯିବା। ତ ଏଇଟା କଲେଜର ବ୍ୟାକ୍ ସାଇଡ଼୍କେ ପଲେଇଯାଇଛୁ ଆଉ ଦେଖିଦେଉନ ହଷ୍ଟେଲ କେନ୍ତା ହେଇଛି। ଏଇଟା ହେଉଛେ ମେନ୍ ହଷ୍ଟେଲ ୱାନ୍, ଆଉ ଏଇଟା ଆଉ ଗୋଟେ ନୂଆ ହଷ୍ଟେଲଟେ ବନିକି କେ ବଡ଼ଟା ଦେଖିଦେଉଛେ। ଆଇନ ମେଗା ପ୍ଲାଣ୍ଟେସନ କାଣା ଚାଲିଛି, ପ୍ଲାଣ୍ଟେସନ ଫ୍ଲାଣ୍ଟେସନ କରିବା ଲେଖା ଲାଗୁଛି। ନୂଆ ହଷ୍ଟେଲଟେ ବନିଛି, ବଢ଼ିଆ ବୋଲିଛି, ନୂଆ ହେଇଛି ହୋ ଏଇଟା। ତ ଏଇଟା କଲେଜ ନ ବାହାରି କରି କଲେଜର ସାମ୍ନାନ ଗେଟ୍ କେ ଲାଇବ୍ରେରୀ ଅଛେ, ଯାହା ଯେନ୍କେ ଯିମା। ଆଉ ଯେନ୍ ସିଏଲସି ଲାଗି ଇସୁ କରୁଛନ୍ ହେ ଫର୍ମଟା ଆନ୍ବା, ତ ମୋର ସାଙ୍ଗମାନେ ଯାଇଛନ୍ ଆନ୍ବେ ଦେଖେଇଦେଉଛେ, ତାପରେ କେନ୍ତା କେନ୍ତା ହେଉଛେ ପ୍ରୋସେସ୍ ବତଉଛେ ଆପଣମାନଙ୍କୁ। ଇ ଫର୍ମଟା ଯେନ୍ ଦେଖିପାରୁଛନ୍ ଆମେ ଲାଇବ୍ରେରୀକି ଗଲୁ, ହେନ ମିଳିଗଲା, ସେଟା ଥିଲା ସିଏଲସି ଆଉ କଣ୍ଡକ୍ଟର ଫର୍ମ ହେ। ତ ଏନୁ ପଚେଇଥିବା ପହିଲା ରିଜନ୍ ବୋଲିକରି, ରିଜନ୍ ଦେବେ ହାୟର ଷ୍ଟଡ଼ିଜ୍ ବୋଲିକରି, ତାପରେ ନେମ୍ ଲେଖ୍ବେ ଆପଣ ସବୁ କ୍ୟାପିଟାଲ ଲେଟର୍ ରହିବା, ଫାଦର ନେମ୍, ଆଡ୍ରେସ୍, ତାପରେ କ୍ଲାସ୍ ଯେନ୍ କ୍ଲାସ୍ ପିଜି ଥିଲା ବେଲେ ପିଜି ଦେବେ, ତାପରେ କଲେଜ ରୋଲ୍ ନମ୍ବର ମାଗିଥିବା, ତାପରେ ସେସନ୍ କେତେ ଥିଲା, ଆମର ସେସନ୍ ଯେନ୍ତା ଥିଲା 2020ରେ 2022 ଆମେ ଦେଲୁ, ତାପରେ କେନ୍ ସବଜେକ୍ଟ ଅଫର୍ କରାହେଇଛି ଆମକୁ ବୋଲେ ଆମର ଇକୋନୋମିକ୍ସ ଥିଲା ବୋଲେ ଇକୋନୋମିକ୍ସ ହେଇଥିଲୁ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ମାଗବା ୟୁନିଭର୍ସିଟିରୁ ଏମିତି ଦେଇଥିବେ, ତାପରେ ଲୋକେଲ୍ ଏକ୍ଜାମ୍ ଆପିୟର କରାହେଇଥିଲା ଯେନ୍ଟାକି ଆମେ ଇକୋନୋମିକ୍ସ ଆଉ ପିଜି ଫୋର୍ଥ ସେମିଷ୍ଟାର ଦେଇଥିଲୁ ହେଟା ମାଗବା, ତାପରେ ୟୁନିଭର୍ସିଟି ରୋଲ୍ ନମ୍ବର ବି ମାଗବା ସେଟା ଦେଇଦେବେ, ତାପରେ ତଲେ ଯେନ୍ ଅଛେ ଦେଖିପାରୁଛନ୍ ସେଥିରେ ଆପଣଙ୍କର ନାଁ ରହିବା, ତାପରେ ଡେଟ୍ ରହିବା ଆଉ ମୋବାଇଲ ନମ୍ବର ଦେବେ, ତାପରେ ଲାଇବ୍ରେରୀନୁ କ୍ଲିୟରାନ୍ସ ହେଇଛି କି ନାହିଁ ବୋଲି, ତାପରେ ଆଇ ଡି କାର୍ଡ଼ ନେବେ ଆଉ ଏଇଟା ନେବେ ଆଉ ଚେକ୍ କରିବେ, ତାପରେ ଓକେ ହେଇସାରିଲା ପରେ ତାପରେ ପ୍ଲସ୍ ଟୁ ଅଫିସ୍କେ ଯିବାକୁ ପଡ଼ିବ, ଆଗାଡ଼ିକେ ଭିଡ଼ିଓ ଦେଖୁ ଚାଲିପାରିବେ। ତ ଏହା ଯେନ୍ ଲାଇବ୍ରେରୀନୁ ଆସିସାରିଲା ପରେ ସେ ଫର୍ମ ଆପ୍ଲାଏ କରିସାରିଲା ପରେ ଜେରକ୍ସ କରିଯାଇଥିଲୁ, କାଁ ଜେରକ୍ସ କରୁ ଦେଖେଇଦେଉଛେ କାଁ କାଁ ଡକୁମେଣ୍ଟ ଲାଗୁଛି ଯେ। ତ ଏଇଟା ଦେଖିପାରୁଛନ୍ ସେ ଲାଇବ୍ରେରୀ ଏଇଟା ଯେନ୍ ବୁଝେଇଥିଲି ଆପଣମାନଙ୍କୁ, ତାପରେ ଆମର ଲାଗୁଛି ସେକେଣ୍ଡ ଜିନିଷଟା ହେଉଛେ ଆଇ ଡି କାର୍ଡ଼ର ଜେରକ୍ସ, ଆଇ ଡି କାର୍ଡ଼ର ଜେରକ୍ସ ଏଇଟା ଦେଖିପାରୁଛି, ତାପରେ ତିନି ନମ୍ବରଟା ଆମର ମାର୍କସିଟ୍ ଯେନ୍ ବାହାରିଥିଲା ଏଇଟା ସବୁ ହେ ଏଇଟା ଲାଗୁଛେ, ଯୁଡ଼େ ପେଜ୍ ଅଛେ ଆମ ଟୋଟାଲ ୟୁନିଭର୍ସିଟିର ବାହାରିଥିଲା ଯେହେତୁ ଦେଖିପାରୁଛନ୍ ସବୁ ଅଛେ ଏଠି। ତ ଏହା ଯେନିକି ଆଇ ସବୁ ଡକୁମେଣ୍ଟକେ ଧରିକରି ପ୍ଲସ୍ ଟୁ ଅଫିସ୍ ଆଡ଼କେ ଯାଉ, ପ୍ଲସ୍ ଟୁ ଅଫିସ୍ କେନ ଅଛେ ଦେଖୁଛେ। ତ ଏଇଟା ହେଉଛି ସେ କଲେଜ ବାଟ ଯେନା ଏବେ, ଆଉ ଏଇଟା ହେଉଛି ଆମର ଅଫିସ୍ ଜୁନିୟର କଲେଜ। ତ ଇଆଡ଼କେ ଯିମା ଭିତରକେ ଆଜିନି, ତ ଭିତରକେ ଯାଉଛେ ଇଆଡ଼େ କେନ୍ତା କେନ୍ତା ହେଉଛି ଏଥିରେ ଆପଣଙ୍କୁ ଅପଡ଼େଟ୍ ଦେଉଛେ। ଏଇଟା ପ୍ଲସ୍ ଟୁ ଅଫିସ୍ ଯେନ୍ତା ଦେଖିଲେ ଯାଇଥିଲୁ ଆମେସନ୍ ସେକ୍ସନ୍ ଦେଖେଇଦେଲି, ତ ହେନ ଆଇଲୁ କାଁ ହେଲାଗି କି ପ୍ଲସ୍ ଟୁ ଅଫିସ୍ ନ କହିଲେ କି ତମାନେ ଏଇଟା ଯେନ୍ ବାହାରିଥିଲା ରେଜଲ୍ଟ ଯେନ୍ ଦେଖିପାରିଲେ, ତ ସେଇଟା ଭେରିଫାଏ କରିହେବ ବୋଲେ କାହା ଲାଗି ଅର୍ଜିନାଲ୍ ଲାଗି ଡୁପ୍ଲିକେଟ୍ ଜାଣିବେ ସେଥିର୍ଲାଗି, ତ ଦେଖେଇଛନ୍ତି
ରୋଲ୍ ନମ୍ବର ପଚାରିଲେ, ଏଇଟା ଆମର ରୋଲ୍ ନମ୍ବର ଇଲେଭେନ୍ ଥିଲା ବେଳେ ରାଇଟ୍ ମାରିଛ ଏଇଟା, ଆଉ ତାଙ୍କର ସାର୍ ଏକ୍ଜାମିନେସନ୍ ସେକ୍ସନ୍ ସିଗ୍ନେଚର୍ ମାରିଲେ। ତ ଏହା ହେଲେ ପ୍ଲସ୍ ଟୁ ଅଫିସ୍କେ ଯିବା, ସେ କେନ୍ଦ୍ର ନାଁ ହେଉଛି କହିବି। ଏଇଟା ଦେଖିପାରୁଛନ୍ କଲେଜର ପାଖେ ହିଁ ଲାଇବ୍ରେରୀର ପାଖେ, ଜଷ୍ଟ କେତେ ମିଟର ହେବା କି ଆମର କେଫେ ମାନେ ଅଛି, ଆମ ମାଇଗ୍ରେସନ୍ ଡାଟା ପାଇବେ। ତ 15 ଟଙ୍କାରେ ମିଳିଯାଉଛେ ବଢ଼ିଆ। ଆଉ ସି ଏଲ୍ ସି ତ ଶନିବାର ଦିନ ମିଳିବା, ବୋଲେ ଶନିବାର ଦିନ ଆମେ ସେଦିନ ମାଇଗ୍ରେସନ୍ ବି ଆପ୍ଲାଏ କରିଦେବା। ତ ଭିଡ଼ିଓଟା କଣ୍ଟିନ୍ୟୁ ରଖମା, ଶନିବାର ଦିନ ଫେର ଆସୁଛେ। ତ ଏଇଟା 3 ଦିନ ବାଦ ପଲେଇଛ, ବୁଧବାର ହେଇଥିଲୁ ବୋଲେ ଆଜି ହେଇଗଲା ଶନିବାର। ମିର୍ଜା ଆଜକେ ମିର୍ଜା ଇନ୍ଫର୍ମେଟିଭ ଭିଡ଼ିଓ ଚାଲିଛେ ଭାଇ, ଚୁପ୍ ପୁରା ଚୁପ୍। ଇଏ ବଡ଼ି ଅଚ୍ଛି ବାତ କହି ଆପ। ତ ଏଇଟା କ୍ଲାସରୁମ୍ର ମାହୋଲ, ଏଇଟା ହେଉଛି କମର୍ସ ହଲ୍ ଗୋଟେ। ତ ଏହାହିଁ କାଣ ହେଇଛି, ଆମେ ପ୍ଲସ୍ ଟୁ ଅଫିସ୍କେ ଯାଇଛୁ, ଆଉ ସି ଏଲ୍ ସି ଆଣି ଯାଇଛୁ। ସି ଏଲ୍ ସି କେନ୍ତା ଅଛି ଦେଖୁଛେ। ତ ତାର ଆଗରୁ ଏଇଟା ଦେଖିଦଉନ୍, କ୍ୟାନ୍ସଲ୍ର ସେଇଟା ପଡ଼ିଗଲାନ ଏଇଟା, ବୋଲେ ଆମର ପିଜି ସରିଗଲା ତାମାନେ। ତ ସି ଏଲ୍ ସି ଆଣିଆ ଏଇଟା ଦେଖୁନ୍, ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ଅଛେ, ଆଉ ତାପରେ ଏଇଟା ହେଉଛେ ସି ଏଲ୍ ସି ଦେଶୀ। ତ ଏହା ଯେନ୍ ଏଇଟା ମାଇଗ୍ରେସନ୍ ଲାଗି ଆପ୍ଲାଏ କରମୁ, ପିଲା ଯେଉଁଟା ବାଟ ହେନ ବଇଛନ୍ ଆପ୍ଲାଏ କରୁ। ତ ମେରେ କ ରିକ୍ସ ନେଲେ ଲେଖା ଆମର କରିସାରୁନ୍, ତାପରେ ଆପ୍ଲାଏ କରିବି। ତାପରେ କେନ୍ତା କେନ୍ତା ଆପ୍ଲାଏ କରାହେଉଛି, ଫର୍ମ କାଣା ଲେଖା ହେଉଛି ଦେଖମା, ତାପରେ କାଣା ହେଉଛି ଆଗାଡ଼ିକେ ଦେଖୁ ଯୋଡ଼ି ରହୁ। ଏହା ଏଇଟା ଦେଖିପାରୁଛନ୍ ଆମର, ଏଇଟା ହେଉଛି ମାଇଗ୍ରେସନ୍ର ପହିଲା ପେଜ୍, ଯେନକି ଫାର୍ଷ୍ଟ ପେଜ୍ରେ ପହିଲା ଆଡ୍ରେସ୍ ଲେଖବାର୍ ଲାଗି ପଡ଼ୁଛେ, ତାପରେ କେନ ପଢ଼ୁଥିଲା ଡିପାର୍ଟମେଣ୍ଟ ବି କ'ଣ କାଇଁ କେନ୍ ସବଜେକ୍ଟରେ ଥିଲା ସେଟା ଲେଖବାର୍ ଲାଗି ପଡ଼ୁଛେ। ତ କାଁଥିର୍ ଲାଗି ରିଜନ୍ ପଚାରୁଛି ବୋଲେ ଅଦର୍ ୟୁନିଭର୍ସିଟି ଦେବାର୍ ଲାଗି ପଡ଼୍ବା, ତାର ପାଷ୍ଟ କେନ୍ ସବଜେକ୍ଟରେ ହେଇଛ ବୋଲେ ଇକୋନୋମିକ୍ସ, ଆପଣଙ୍କ ଯେନ୍ ସବଜେକ୍ଟ ଥିବା ଆପଣଙ୍କର ହିସାବରେ ଦେବେ। ତାପରେ ରୋଲ୍ ନମ୍ବର ମାଗୁଛି, ୟୁନିଭର୍ସିଟି ରୋଲ୍ ନମ୍ବର, ଆଉ ତଲେ ଏଇଟା ଦେଖିପାରୁଛନ୍ ଡେଟ୍ ଦେବେ ଆଉ ସିଗ୍ନେଚର୍ ଦେବେ। ଏଇଟା ପଲେଇ ହେଲା ସେକେଣ୍ଡ ପେଜ୍ ଆମର ମାଇଗ୍ରେସନ୍ର, ଏଇଟା ପ୍ଲସ୍ ଟୁ ଅଫିସ୍ରୁ ହିଁ କରିବେ। ଇନୁ ମୁଖ୍ୟତଃ ମାଗିଥିସି ତାମାନେ କଲେଜ, କେନ୍ କଲେଜ ଥିଲା, ନେମ୍, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ହେଲା କେନ୍ କେବେ ଆପଣ ଏଣ୍ଟ୍ରି କରିଥିଲେ କଲେଜକେ, ଆଉ କେନ୍ ଲାଗି କେବେ ଲିଭିଂ କଲେ, କେନ୍ ଡେଟ୍ରେ। ଆଉ ତଲେ ଇନୁ ପ୍ରିନ୍ସିପାଲ୍ର ସିଗ୍ନେଚର୍ ହେବା ଆଉ ମେମୋ ନମ୍ବର୍ ହେବା। ତ ପ୍ରିନ୍ସିପାଲ୍ର ସିଗ୍ନେଚର୍ ଲାଗି ପ୍ରିନ୍ସିପାଲ୍ ଅଫିସ୍କେ ଯିବା ଲାଗି ପଡ଼୍ବା, ଆଉ ମେମୋ ନମ୍ବର୍ ଲାଗି କ୍ଲର୍କ ଅଫିସ୍ ତାର ପାଖେ ହିଁ ଅଛେ, ହେନ୍କେ ଯିବା ଲାଗି ପଡ଼୍ବା। ତ ବତେଇ ଦେଉଛେ ଏହା ଯେନ୍ ଦେଖିପାରିବେ ଆପଣ ପ୍ରିନ୍ସିପାଲ୍ ଅଫିସ୍ ଆଉ କ୍ଲର୍କ ଅଫିସ୍, ଏଇଟା ଦେଖିପାରୁଛନ୍ କ୍ଲର୍କ ଅଫିସ୍ ଯେନକୁ ମେମୋ ନମ୍ବର୍ ମିଳିଯିବ, ଏଇଟା ହେଉଛି ପ୍ରିନ୍ସିପାଲ୍ ଅଫିସ୍, ଯେନ୍ ପ୍ରିନ୍ସିପାଲ୍ ସିଗ୍ନେଚର୍ କରିଦିଅନ୍ତି। ଏଲ୍ ସି ମିଳିଗଲା, ଆଜି ମାଇଗ୍ରେସନ୍ ବି ସରିଗଲା, ତ ଆଜି ଭାଗ୍ୟ ତେଜ୍ ଏ, ତ ସାର୍ଟିଫିକେଟ୍ ବି ପଲେଇଛି। ଏହା ହିଁ ଏଇଟା ସାର୍ଟିଫିକେଟ୍ ନେଇଯାଉଛେ, ଦେଖା ଆମେ କେନା କେନା ହେଉଛି ସାଙ୍ଗମାନେ ଆମେ ତ ଆଇଛନ୍ ଭେଟଘାଟ ପଡ଼ବା ଫେର। ତ ଭିଡ଼ିଓ ଦେଖିଲେ ଆମେ ଏ ଭିଡ଼ିଓରେ ଦେଖିଲା କେନ୍ତା କରି ସି ଏଲ୍ ସି ଆପ୍ଲାଏ କରାହେଲା, ତାପରେ ମାଇଗ୍ରେସନ୍ ଲାଗି କେନ୍ତା କରି ଆପ୍ଲାଏ କରାହେଲା, ତାପରେ ସି ଏଲ୍ ସି ଲାଗି କେତେ ଦିନ ଲାଗୁଛେ, ତାପରେ ଆପ୍ଲାଏ କରିବେ, ଆଉ ତାର ପରୁ 3 ଦିନ ଲାଗୁଛେ ଯଦି ଥିଲେ। ତ କିଛି ଏମର୍ଜେନ୍ସି ଥିଲା ସାଙ୍ଗେ ସାଙ୍ଗ ବି ଦେଇପାରନ୍, ତ ଆପଣମାନେ କହିପାରନ୍। ତ ମାଇଗ୍ରେସନ୍ ଲାଗି ଫେର ସମ୍ବଲପୁର ୟୁନିଭର୍ସିଟି ଯିମା, ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା ଆଉ ଭଲ ଲାଗିଥିବା। ଯଦି ଭଲ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍ ସମ୍ବଲପୁର କାହାକେ, ଆଉ ସେୟାର୍ କରିବାର ନେବ ଏନ୍ତା ଫେର ଗୋଟେ ଭିଡ଼ିଓ ନେଇକରି ଆସମି। ତ ତକ୍ ଟାଟା, ବାଏ ବାଏ, ସି ୟୁ ଅଲ୍ ଗାଇସ୍।